ଇତିହାସ ଗୁରୁତ୍ୱପୂର୍ଣ୍ଣ ନା ଆଧୁନିକ ସୌନ୍ଦର୍ଯ୍ୟକରଣ? ପୁରାତନ କୀର୍ତ୍ତିରାଜିକୁ ଦେଖି ପର୍ଯ୍ୟଟକ ଆକର୍ଷିତ ହେବେ ନା ସିମେଣ୍ଟ ଟାଇଲ୍ରେ ତିଆରି ଚଟାଣ ଲିଙ୍ଗରାଜର ଶୋଭା ବଢ଼ାଇବ? କେବଳ ଫୁଲକୁଣ୍ଡ ବସାଇଲେ କ'ଣ ସୁରକ୍ଷିତ ରହିବ ଐତିହ୍ୟ? ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ସମଗ୍ର ରାଜ୍ୟବାସୀଙ୍କ ମନରେ ଉଙ୍କି ମାରୁଛି, କାରଣ ଏକାମ୍ର କ୍ଷେତ୍ର ଅର୍ଥାତ୍ ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱର ବର୍ତ୍ତମାନ ସମୟରେ ଚିତ୍ର ହିଁ ସବୁ ବୟାନ କରୁଛି। ତେବେ କିଛିଦିନ ତଳେ ଲିଙ୍ଗରାଜ ମନ୍ଦିର ନିକଟରେ ଥିବା ଶୁକସାରୀ ମନ୍ଦିର ପାଖରେ ମାଟି ତଳୁ ଦଶମ ଶତାବ୍ଦୀ ସମୟର ମନ୍ଦିରର ଭଗ୍ନାବଶେଷ ମିଳିଥିଲା। ତେବେ ଖନନ କାର୍ଯ୍ୟ ପାଇଁ ଏଏସ୍ଆଇଠାରୁ ରାଜ୍ୟ ସରକାର ଅନୁମତି ନ ନେଇ ଖନନ କାର୍ଯ୍ୟ ଚଳାଇଥିଲେ, ଯାହାକୁ ନେଇ ଏଏସ୍ଆଇ ଆପତ୍ତି ଉଠାଇବା ସହ ରାଜ୍ୟ ସରକାରଙ୍କ ଖନନ କାର୍ଯ୍ୟ ଉପରେ ରୋକ ଲଗାଇଛନ୍ତି। କିନ୍ତୁ ଏଏସ୍ଆଇ ଦ୍ୱାରା ଆବିଷ୍କୃତ ହୋଇଥିବା ମନ୍ଦିରର ଭଗ୍ନାବଶେଷରୁ ମାତ୍ର କେଇ ଖଣ୍ଡ ହାତଗଣତି ପଥର ଏବେ ସେ ସ୍ଥାନରେ ପଡ଼ି ରହିଛି। ତେବେ ଉଚ୍ଛେଦ ବେଳେ ମିଳିଥିବା କାରୁକାର୍ଯ୍ୟ ଅଙ୍କିତ ଦୁର୍ମୂଲ୍ୟ ପଥର ଖଣ୍ଡଗୁଡ଼ିକ କେଉଁଠି ରହିଛି ତାହାର କୌଣସି ଖୋଜ ଖବର ନାହିଁ, ଯାହାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ଐତିହ୍ୟ ଗବେଷକ। ଭୁବନେଶ୍ୱରରେ ଆଜି ଯାଏଁ କ'ଣ କାମ ହେଇଛି? କାମ ଏତିକି ହେଇଛି, ଟାଇଲ୍ ବିଛା ହେଇକି ଫୁଲକୁଣ୍ଡ ରଖାହେଇଛି। ଆପଣ ଗୋଟେ 600-700 ବର୍ଷର ଶିବତୀର୍ଥ ମଠ ଭାଙ୍ଗିଦେଲେ ମନ ଇଚ୍ଛା କରିକି, ଜଷ୍ଟ ବିକଜ୍ ୱି ୱାଣ୍ଟ ଟୁ, କିନ୍ତୁ କାହିଁ ତାକୁ କନଜର୍ଭ କରିକି ରେଷ୍ଟୋର କରିଦେଲେଣି? ବ୍ୟୁଟିଫିକେସନ୍ ଡଜ୍ ଇଟ୍ ମିନ୍ ଡିଷ୍ଟ୍ରକ୍ସନ୍? ଆପଣ ଭାଙ୍ଗିବେ କାହିଁ ତାକୁ? ରେଷ୍ଟୋର କରୁନାହାନ୍ତି, ଗୋଟେ ହୋଲିଷ୍ଟିକ୍ ଲୋକାଲ୍ ଷ୍ଟେକ୍ ହୋଲ୍ଡର୍ଙ୍କର ପ୍ଲାନ୍ ନେଉନାହାନ୍ତି, ହେରିଟେଜ୍ ଏକ୍ସପର୍ଟସ୍କୁ ନେଉନାହାନ୍ତି, ତା ଛଡ଼ା ଯାହା ବାହାରିଛି ତାକୁ ଡମ୍ପ କରିଦେଇଛନ୍ତି, ଡମ୍ପ କରିକି ଲୋକ ସେଠୁ ଉଠାଇକି ନେଇଯାଇଛନ୍ତି, ଆଉ କମ୍ ଜିନିଷ ବାହାରିନି ବୁଝିଲେ, ସବୁ ଯାକ ନାଇକି ତାକୁ ଡେଷ୍ଟ୍ରୟ କରାଗଲା। ଅନ୍ୟପଟେ ସୌନ୍ଦର୍ଯ୍ୟକରଣ ଆଳରେ ଓଡ଼ିଶାର ପୁରାତନ ଐତିହ୍ୟକୁ ନଷ୍ଟ କରିବାକୁ ନେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ। ସୌନ୍ଦର୍ଯ୍ୟକରଣ କରାଯିବ ବୋଲି କ'ଣ ଓଡ଼ିଶା ଐତିହ୍ୟ ସଂସ୍କୃତି କୀର୍ତ୍ତିରାଜିଗୁଡ଼ିକୁ ଭାଙ୍ଗି ଦିଆଯିବ କି ବୋଲି ବିରୋଧୀ ପ୍ରଶ୍ନ କରିଛନ୍ତି। କାରିଗରମାନେ କରିଥିଲେ ହଜାର ବର୍ଷର ତଳର ସଂସ୍କୃତିକୁ, ତାକୁ ଆଜି ଏ ସରକାର ଭାଙ୍ଗି ଦେବାକୁ ବସିଛନ୍ତି। ଧ୍ୱଂସ ହୋଇଯାଉଛି, ବହୁ କୀର୍ତ୍ତି ଆମେ ଦେଖିପାରୁନାହୁଁ, କେବଳ ପ୍ରଶସ୍ତିକରଣ ଏବଂ ସୌନ୍ଦର୍ଯ୍ୟକରଣ ନାଁରେ କିଛି ଫୁଲ ଗଛ ଲଗାଇଛନ୍ତି, ଫୁଲ କୁଣ୍ଡ ଥୋଇଛନ୍ତି, ଇଟା ସଜେଇଛନ୍ତି, ହଜାର ହଜାର ବର୍ଷ ତଳର କଳା ସଂସ୍କୃତିକୁ ସାଇତି ରଖି ଆଗାମୀ ପିଢ଼ି ପାଇଁ ସୌନ୍ଦର୍ଯ୍ୟକରଣ ହେବ। ମୁଁ ସୌନ୍ଦର୍ଯ୍ୟକରଣର ମୁଁ ବିରୋଧୀ ନୁହେଁ। ସୌନ୍ଦର୍ଯ୍ୟକରଣ ହେବା ବା ଲୋକମାନଙ୍କୁ ଆକୃଷ୍ଟ କରିବା, ସେ ଜାଗାକୁ ଆକୃଷ୍ଟ କରିବା ଭଳି ବ୍ୟବସ୍ଥା କରିବା, ଏସବୁ ଗୁଡ଼ିକ ହେବା ଦରକାର। କିନ୍ତୁ ତା ଅର୍ଥ ଯେଉଁ ଐତିହାସିକ କୀର୍ତ୍ତିରାଜି ଅଛି ବା ରହିଛି ବା ରହିଛି ବୋଲି ଆମେ ଅନୁମାନ କରୁଛେ, କାରଣ ମାଟି ତଳେ ଅଛି, କେଉଁଠି ଗୋଟେ ପୋତି ହେଇକି ରହିଛି ଜାଣିଛେ, ସେଗୁଡ଼ିକ ଯେମିତି ନଷ୍ଟ ନ ହୁଏ, କାରଣ ସେଗୁଡ଼ିକ ଥରେ ନଷ୍ଟ ହେଲେ ଆଉ ପାଇବା ନାହିଁ। ଗୋଟିଏ ପଟେ ଏକାମ୍ର କ୍ଷେତ୍ରର ସୌନ୍ଦର୍ଯ୍ୟକରଣ ସହ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ସରକାର ଯୋଜନା କରୁଛନ୍ତି, ହେଲେ ଅନ୍ୟପଟେ ପ୍ରାଚୀନ କଳିଙ୍କର ସ୍ଥାପତ୍ୟ ଓ କଳାକୁ ସୁରକ୍ଷିତ ରଖିବା ପାଇଁ ରାଜ୍ୟ ସରକାରଙ୍କର କେତେ ଆନ୍ତରିକତା ରହିଛି ତାହା ଉପରେ ସୃଷ୍ଟି ହୋଇଛି ବିରାଟ ପ୍ରଶ୍ନବାଚୀ। ଭୁବନେଶ୍ୱରରୁ କବିତା ସ୍ୱାଇଁ ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।